ଆଜିଠାରୁ ଗାଁ ଗାଁରେ ବୁଲିଲା ନିର୍ବାଚନୀ ପ୍ରଚାର ଗାଡ଼ି, ବାସୁଛି ନିର୍ବାଚନୀ ନିର୍ବାଚନୀ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ମା ସିଂହାସନୀ ଶକ୍ତିପୀଠଠାରେ ଆଜି ଭାରତୀୟ ଜନତା ପାର୍ଟିର ପୋଲସରା ବିଜେପି ବିଧାୟକ ପ୍ରାର୍ଥୀ ଏବଂ ଆସ୍କା ସଂସଦୀୟ ପ୍ରାର୍ଥୀ ମାଙ୍କ ନିକଟରେ ପୂଜାର୍ଚ୍ଚନା ସାରି ଆଜି ଶୁଭାରମ୍ଭ କରିଛି ବିଜେପି ପ୍ରଚାର। ମା ସିଂହାସନୀ ପୀଠଠାରୁ ବାହାରି ପ୍ରଥମେ ପାଣ୍ଡିରିପଡ଼ା ପଞ୍ଚାୟତର କଷିପଡ଼ା, ପାତଳସିଙ୍ଗି ଏବଂ ପରେ ଗୋଛାବାଡ଼ିରେ ମଧ୍ୟ ନିର୍ବାଚନୀ ପ୍ରଚାର କରାଯାଇଛି। ବିଜେପିର ନିର୍ବାଚନୀ ପ୍ରଚାରରେ ଦୋଲିକି ଉଠୁଛି ମାଳ ଅଞ୍ଚଳର ଗାଁ ଦାଣ୍ଡ। ଭାରତ ବିଭିନ୍ନ ପର୍ବର ଦେଶ ଅଟେ, ସେଥିମଧ୍ୟରେ ଏକ ନିଆରା ପର୍ବ ହେଉଛି ଗଣତନ୍ତ୍ରର ପର୍ବ। ଏହି ପରିପ୍ରେକ୍ଷୀରେ ଭାରତୀୟ ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରତି ପାଞ୍ଚ ବର୍ଷରେ ଥରେ ଏହି ପର୍ବ ଆସିଥାଏ। ପ୍ରତ୍ୟେକ ଶାବଳକ ଶାବଳିକାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଏହି ପର୍ବରେ ସାମିଲ ହୋଇଥାନ୍ତି। ବର୍ତ୍ତମାନ ସମଗ୍ର ଅଞ୍ଚଳରେ ବେଶ୍ ଉତ୍ସାହର ସହିତ ନିର୍ବାଚନ ମାହୋଲ ସୃଷ୍ଟି ହୋଇଛି। ସେହିଭଳି ଗଞ୍ଜାମ ଜିଲ୍ଲା ପୋଲସରା ଓ ବୁଗୁଡ଼ାରେ ନିର୍ବାଚନୀ ଉତ୍ପତ୍ତା ପ୍ରକାଶ ପାଇଛି। ନେତାଙ୍କ ହେଭିୱେଟ୍ ପ୍ରଚାର ପାଇଁ ସବୁ ଦଳ ବେଶ୍ ଅଣ୍ଟାଭିଡ଼ି ମଇଦାନରେ ପ୍ରସ୍ତୁତ ହୋଇସାରିଛନ୍ତି। ଖଟିରେ ଖଟିରେ ଭୋଟ୍ ଓ ଭୋଟରମାନଙ୍କର ଆଲୋଚନା ବେଶ୍ ଜମୁଛି। ମାଳ ଅଞ୍ଚଳରେ ନିର୍ବାଚନୀ ନିର୍ବାଚନୀ ବାସୁଛି। ଭୋଟର ନୂଆ ନେତା ଚୟନ ପାଇଁ ବେଶ୍ ଉତ୍ସାହର ସହିତ ଆଗାମୀ ଦିନର ସେହି ମତଦାନକୁ ଦିନକୁ ଦିନ ଚାହିଁ ବସିଛନ୍ତି। ଭୋଟର ନୂଆ ନେତା ଚୟନ ପାଇଁ ବେଶ୍ ଉତ୍ସାହର ସହିତ ଆଗାମୀ ଦିନର ସେହି ମତଦାନର ଦିନକୁ ଚାହିଁ ବସିଛନ୍ତି। ବୁଗୁଡ଼ାରୁ ପିଣ୍ଟୁ ବିଶ୍ୱଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଜୟ ଜଗନ୍ନାଥ। ଆଜି ପୋଲସରା ମାଟିର, ଗଞ୍ଜାମ ମାଟିର ଅଧିଷ୍ଠାତ୍ରୀ ଦେବୀ ମା ସିଂହାସନୀଙ୍କ ପାଖରେ ଆଜି ଆମେ ସମସ୍ତେ ପୂଜାର୍ଚ୍ଚନା କରିବା ପାଇଁ ଆସିଥିଲୁ। ପବିତ୍ର ପଣା ସଂକ୍ରାନ୍ତି ଏବଂ ହିନ୍ଦୁ ନବବର୍ଷର ସମସ୍ତ ଓଡ଼ିଶାବାସୀଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାପ୍ରଭୁ କରନ୍ତୁ ଏ ବର୍ଷଟି ଅନ୍ତ୍ୟତ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ମଙ୍ଗଳମୟ ହେଉ। ଆଜି ଏଠାରେ ମୁଁ ଅନିତା ଶୁଭଦର୍ଶିନୀ, ଆମର ଆସିକା ସଂସଦୀୟ ପ୍ରାର୍ଥିନୀ, ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ପୋଲସରାର ବିଧାୟକ ପ୍ରାର୍ଥୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆଉ ସମସ୍ତ ନେତୃବର୍ଗ। ସମସ୍ତେ ଆମେ ଆଜି ଏକାଠି ମାଆଙ୍କ ଆଶୀର୍ବାଦ ଭିକ୍ଷା କରିଛୁ। ଆସନ୍ତା ଦିନରେ ଯେମିତି ଏହି ଦୁର୍ନୀତି ଭ୍ରଷ୍ଟ ସରକାରକୁ ଏଠୁ ହଟେଇକରି ଭାରତୀୟ ଜନତା ପାର୍ଟି ଏଠି ତା'ର ବିଜୟବାନା ଉଡ଼େଇବ, ଭାରତୀୟ ଜନତା ପାର୍ଟି ଏଠି ପ୍ରତିଷ୍ଠିତ ହେବ ଆଉ ଧର୍ମର ଯୁଗ ଆସିବ ବୋଲି ସେହି ଆଶୀର୍ବାଦ ମାଆଙ୍କଠୁ ଭିକ୍ଷା କରିଛୁ। ଆଉ ଆଗାମୀ ଦିନରେ ଲୋକ ଆମକୁ ଭରସା କରିବେ, ଆମକୁ ବିଶ୍ୱାସ କରିକି ଆମକୁ ଜୟଯୁକ୍ତ କରିବେ ବୋଲି ଆମର ବିଶ୍ୱାସ। ଆଜି ଦେଖନ୍ତୁ ପବିତ୍ର ସଂକ୍ରାନ୍ତି ହନୁମାନ ଜୟନ୍ତୀ ଉପଲକ୍ଷେ ଆଜି ମା ସିଂହାସନୀ, ଯିଏ ପୋଲସରା ନୁହଁ ଏ ଅଞ୍ଚଳର ଆରାଧ୍ୟ ଦେବୀ ମା ସିଂହାସନୀଙ୍କ ନିକଟକୁ ଆଜି ଆମେ ଆସିଥିଲୁ। ଆମର ଯିଏ ଏମ୍ପି ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ, ଭାଇ ପ୍ରଭାକର ପଣ୍ଡା, ଆମର ଦୀପକ ପ୍ରଧାନ ଏବଂ ସମସ୍ତ ମଣ୍ଡଳ ସଭାପତି ଏବଂ ଆମର ଦଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଆଜି ଆମେ ମାଆଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କଲୁ ଯେ କିପରି ଭାବରେ ଭାରତୀୟ ଜନତା ପାର୍ଟି ପୋଲସରା ନିର୍ବାଚନରେ ବିଜୟ ଲାଭ କରିବା ସହିତ ଆସ୍କା ପାର୍ଲାମେଣ୍ଟ ସେଗମେଣ୍ଟରେ ଆମେ କିପରି ଭାବରେ ବିଜୟ ଲାଭ କଲୁ, ଏଇ ଯେଉଁ ଅଞ୍ଚଳରେ ଚାଲିଥିବା ମହାଦୁର୍ନୀତି ଭ୍ରଷ୍ଟାଚାର ଏବଂ ପୋଲସରା ମାଟିର ଯେଉଁ ଅସ୍ମିତା ସ୍ୱାଭିମାନ ପାଇଁ ଏଇ ଯେଉଁ ଲଢ଼େଇ କରିବା ପାଇଁ ମାଆଙ୍କୁ ଆଜି ଆମେ ଶକ୍ତି ମାଗିଛୁ। ମାଆ ନିଶ୍ଚିତ ଭାବରେ ଆମ ପ୍ରତି ପ୍ରସନ୍ନ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ ଦୁର୍ନୀତି ଭ୍ରଷ୍ଟାଚାର ହଟିବ, ଏ ଅଞ୍ଚଳରେ ବିଜେପି ଆସିବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ, ଯେଉଁଟାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା, ସବକା ସାଥ ସବକା ବିକାଶ ଏବଂ ସମସ୍ତଙ୍କର ପ୍ରୟାସ। ଏହି ପ୍ରୟାସରେ ଆଜି ଆପଣମାନେ ଦେଖନ୍ତୁ ଏଠି ପୋଲସରାରେ ଭାରତୀୟ ଜନତା ପାର୍ଟି ହେଲେ ଯୁବକମାନଙ୍କର ଏଠି ଯେଉଁ ଦାଦନର ଦୁଃଖ ଯିବ, ଏଠି ମହିଳାମାନଙ୍କ ପାଇଁ ଯେଉଁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି, ସମସ୍ତ ମହିଳାମାନେ ମାସିକ 1000 ଟଙ୍କା ବର୍ଷକୁ 12000 ଟଙ୍କା ପର୍ଯ୍ୟନ୍ତ ସେ ପାଇବେ ଏବଂ କୃଷକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ଯେଉଁ MSP ଧାନ କ୍ୱିଣ୍ଟାଲ ପିଛା କୃଷକମାନେ 3100 ଟଙ୍କା ପାଇବେ,
এই অঞ্চলর স্বাভিমান পুনি ফেরি আসব, এই অঞ্চলর গৌরব ফেরি আসব। আজি বর্তমান দেখুন এই অঞ্চল কোপরি ভাবে পোলসরা নির্বাচন মন্ডলী বর্তমান দুর্নীতি ভ্রষ্টাচার পিছি কারবার এবং প্রত্যেক ক্ষেত্রে আইন শৃঙ্খলা বিপর্যয় পরি গাঁ গহলরে বর্তমান যে অস্মিতা সৃষ্টি হয়েছে, আজি পোলসরার স্বাভিমান নষ্ট করা যাই। পুনর্বার আমি নিবেদন করবু যে জনসাধারণ আসন্তু এই লড়াইরে সামিল হুয়ন্তু, যে এই লড়াই কেবল আমার নুহে, এই লড়াই হচ্ছে, এই লড়াইরে আমি নিমিত্ত মাত্র। পোলসরার বর্তমান জনসাধারণ এই লড়াইকে লড়াই করবে এবং নিশ্চিত ভাবে ভারতীয় জনতা পার্টি এটি বিজয় লাভ করব। দেখুন আজি এই পরিপ্রেক্ষীতে মাঙ্ক দর্শন পরে আমি পাণ্ডিপড়া গোছাবাড়ি পঞ্চায়েতর কিছু গ্রামকে গ্রস্ত করবু, যেটাকে আশীর্বাদ ভিক্ষা হব এবং আশীর্বাদ ভিক্ষা করে জনসমর্থন আমি লড়ব।